ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଇଏ ଭେକେନ୍ସି ଆପଣଙ୍କର ଆସିଛି, ମାନେ ବହୁତ ସାରା ଭେକେନ୍ସି। ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବ୍ୟାକ୍ ଟୁ ବ୍ୟାକ୍ ହ୍ୟୁଜ୍ ଭେକେନ୍ସି ସମ୍ପର୍କରେ। ନମ୍ବର ୱାନ୍, ଗ୍ରାମ ରୋଜଗାର ସେବକ ବା GRSର ଭେକେନ୍ସି, ଦେନ୍ ସେବକ ସେବିକା ବା ଆପଣଙ୍କର ଯେଉଁ ସେବାଶ୍ରମ ସ୍କୁଲ ମାନଙ୍କରେ ଭେକେନ୍ସି, ତା ସହିତ ଆପଣଙ୍କର ଜିଲ୍ଲାରେ ମାନେ ଗାଁରେ ଗାଁରେ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ମିନି ୱାର୍କରର ଭେକେନ୍ସି ବାହାରିଛି, କିନ୍ତୁ କେହି ବି ଜାଣିପାରୁନାହାନ୍ତି। ଲାଷ୍ଟ ଡେଟ୍ ଆପଣଙ୍କର ସରି ସରି ଯାଉଛି, ତ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଏବଂ ଘରେ ବସିକି ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିପାରିବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ ଏବଂ ପ୍ରତ୍ୟେକଟି ଇନଫର୍ମେସନକୁ ସର୍ବପ୍ରଥମେ ପାଇବା ପାଇଁ ନା ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି, ଓଡ଼ିଶା ଟିଚର ଆସୋସିଏସନ, ଯେଉଁ ଗ୍ରୁପ୍ରେ 2 ଲକ୍ଷରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ। କୌଣସି ବି ଫେକ୍ ଗ୍ରୁପ୍ରେ ଜଏନ୍ ହେବେନି, ଯଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ ସର୍ବପ୍ରଥମେ ଆପଣ ପାଇପାରିବେ। ହ୍ୱାଟ୍ସଅପ୍ ଆପଣ ୟୁଜ୍ କରୁଥିଲେ 8895154969, ଖାଲି ଏଇ ନମ୍ବରରେ ଆପଣ ହାଇ ଲେଖିଦେବେ, ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ତଥା ମୋତେ ପର୍ସନାଲି ମେସେଜ କରିବାର ଲିଙ୍କ ମଧ୍ୟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଆସନ୍ତୁ ଆଗ ଡିସ୍କସନ୍ କରିବା GRS ଭେକେନ୍ସି ସମ୍ପର୍କରେ। ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ଦେଖନ୍ତୁ କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ବାହାରିଛି, ଆଗ ମୁଁ ଆପଣଙ୍କୁ ଜଣାଇ ଦେଉଛି। ବାଲେଶ୍ୱର ଜିଲ୍ଲା ଆପଣଙ୍କର ବାହାରିଛି, ବୌଦ୍ଧ ଆପଣଙ୍କର ବାହାରିଛି, ଦେଓଗଡ଼, ଦେନ୍ ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, ଦେନ୍ କୋରାପୁଟ, ମାଲକାନଗିରି, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ଏହିସବୁ ଜିଲ୍ଲାରେ ଆପଣଙ୍କର ଭେକେନ୍ସି ବାହାରିଛି। ତ ଯେଉଁ ଜିଲ୍ଲାର ନାଁ ଆପଣଙ୍କୁ ମୁଁ କହିଲି, ଯଦି ଆପଣ ସେହି ଜିଲ୍ଲାର ଅଟନ୍ତି ଏବେ ହିଁ ଆପଣ ଆପ୍ଲାଏ କରନ୍ତୁ। ମୁଁ ଆଉ ଥରେ କହୁଛି, ବାଲେଶ୍ୱର, ଦେଓଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, ଦେନ୍ କୋରାପୁଟ, ମାଲକାନଗିରି, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ଏହିସବୁ ଜିଲ୍ଲାରେ GRSର ଭେକେନ୍ସି ଆପଣଙ୍କର ବାହାରିଛି। ଦେଖନ୍ତୁ ଆପଣ କେମିତି ଚେକ୍ କରିବେ ଆପଣଙ୍କର ଜିଲ୍ଲାରେ ବାହାରିଛି କି ନାହିଁ। ଯେଉଁ ଜିଲ୍ଲାରେ ବାହାରିନି କିଛି ଓରିଡ଼ ହେବାର ନାହିଁ, ଆପଣ ଟିକେ ୱେଟ୍ କରିବେ, ଆପଣଙ୍କ ପାଇଁ ଭେକେନ୍ସି ବାହାରିବ। ଯେମିତି ଆପଣ ଜାଣିଥିବେ, ଯଦି ଖାଲି ପ୍ଲସ୍ ଟୁ ଆପଣ ପାସ୍ କରିଛନ୍ତି ନା କିମ୍ବା ପ୍ଲସ୍ ଥ୍ରୀ ପାସ୍, ରେଲୱେ ଆପଣଙ୍କର ଭେକେନ୍ସି ବାହାରିଛି 11,000ଟି ଆପଣଙ୍କର ପଦବୀ। 14 ତାରିଖରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ, ଖାଲି ପ୍ଲସ୍ ଟୁ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ 14 ତାରିଖ ପାଖରୁ। ଠିକ୍ ଅଛି, ତ ଯେମିତି ଅନଲାଇନ୍ ଆରମ୍ଭ ହେବ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ କେମିତି ଆପଣ ଚେକ୍ କରାଯାଉ, ଆପଣଙ୍କର ଜିଲ୍ଲାର ନାଁ ହେଉଛି ଆପଣଙ୍କର ଜଗତସିଂହପୁର। ଆପଣ ସିମ୍ପଲି ଗୁଗୁଲରେ ସର୍ଚ୍ଚ କରିବେ ଜଗତସିଂହପୁର, ଏବେ ପ୍ରଥମ ଯେଉଁ ୱେବସାଇଟ୍ ଆସିବ jagatsinghpur.odisha.gov.in ଅଫିସିଆଲ ୱେବସାଇଟକୁ ଆପଣ ଗଲେ, ଗଲା ପରେ ଏଇଠି ଦେଖନ୍ତୁ ପ୍ରଥମରେ ହିଁ ଆପଣଙ୍କର ସୋ କରିବ, ନଚେତ୍ ଆଡ଼ଭର୍ଟାଇଜମେଣ୍ଟ ନହେଲେ ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ ଦେଖନ୍ତୁ ଏଇଟା ନୋଟିଫିକେସନ ଆସିଗଲା, ଏବେ ଏହାର ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ, ମାନେ ଅଫଲାଇନ୍ ଆପ୍ଲାଏ। ହ୍ୟୁଜ୍ ଭେକେନ୍ସି, ଦେଖନ୍ତୁ 172 ଗୋଟିଏ ଆପଣଙ୍କର ଭେକେନ୍ସି ରହିଛି। ଦରମା କେତେ ମିଳିବ, 7,000 ରୁ 8,500 ଟଙ୍କା ଦରମା ମିଳିବ। ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହିଛି, 9 ଅକ୍ଟୋବର। ଏମିତି ଯେଉଁ ଯେଉଁ ଜିଲ୍ଲାର ନାଁ କହିଲେ ଆପଣ ନିଜେ ନିଜେ କରିବେ। ଦେଖନ୍ତୁ ଆପଣ କେବଳ ନିଜ ଜିଲ୍ଲା ପାଇଁ ଆପ୍ଲାଏ କରିପାରିବେ, ଅନ୍ୟ ଜିଲ୍ଲା ପାଇଁ ଆପ୍ଲାଏ କରିପାରିବେ ନାହିଁ। ସବୁ କ୍ୟାଟେଗରୀ ପାଇଁ ଭେକେନ୍ସି ଅଛି, ST, SC, SCBC, ଜେନେରାଲ, ସମସ୍ତଙ୍କ ପାଇଁ ଆପଣଙ୍କର ଭେକେନ୍ସି ରହିଛି, ଆପଣମାନେ ଦେଖିପାରୁଥିବେ। କ୍ୱାଲିଫିକେସନ, ଯଦି ଆପଣ ଖାଲି ପ୍ଲସ୍ ଟୁ ଆପଣଙ୍କର ପାସ୍ କରିଛନ୍ତି, କେବଳ ପ୍ଲସ୍ ଟୁ ପାସ୍ ଏବଂ ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟରର ସାର୍ଟିଫିକେଟ୍ ଆପଣଙ୍କ ରହିଛି, ଓ ଲେବଲ ହଉ କିମ୍ବା ଆପଣଙ୍କର ଓ ଲେବଲ, BCA, PGDCA, MCA, DCA, କିଛି ବି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ ଏହା କଣ୍ଟ୍ରାକ୍ଚୁଆଲ ପଦବୀ ଅଟେ, 1 ବର୍ଷ ପାଇଁ ଆପଣଙ୍କୁ ରଖିବେ, ତାପରେ ହୁଏତ ଆପଣଙ୍କୁ ରଖିପାରନ୍ତି, ନଚେତ ଆପଣଙ୍କୁ ସେ ବାହାର ଆପଣଙ୍କର କରିଦେବେ, ଡିପେଣ୍ଡ କରେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏଇ ଯେଉଁ page number 7 ଆଉ page number 8 ଏଇ ଦୁଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିଲା ପରେ ଆପଣ ଏହାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ
ଏଇଠି ଯୋଉ ଡକ୍ୟୁମେଣ୍ଟ ଲିଷ୍ଟ ଆପଣଙ୍କୁ ଲେଖାହେଇଛି ଆପଣ ଦେଖିପାରୁଛନ୍ତି ନା, ଏଇ ଡକ୍ୟୁମେଣ୍ଟ ଗୁଡ଼ାକୁ ଆପଣଙ୍କର ଆଟାଚ୍ କରିବେ। କୌଣସି ବି ଅରିଜିନାଲ ଡକ୍ୟୁମେଣ୍ଟକୁ ପଠେଇବେନି, ସବୁ ଆପଣଙ୍କର ଜେରକ୍ସ ପଠେଇବେ, ଆଉ ଜେରକ୍ସର ତଳପଟେ ଆପଣ ସିଗ୍ନେଚର କରିଥିବେ ଡକ୍ୟୁମେଣ୍ଟ ପଠେଇବେ, ହେଲା। ଆଉ ସିଲେକ୍ସନ କେମିତି ହେବ, ମାର୍କ ବେସିସ୍ରେ। 10th ଆଉ ପ୍ଲସ୍ ଟୁ ପରସେଣ୍ଟେଜ୍କୁ ୱେଟ୍ କରାଯିବ, ଯାହାର ମାର୍କ ଅଧିକ ସେ ଆପଣଙ୍କର ପାଇବ। ଏଇ ଆଡ୍ରେସ୍ରେ ଆପଣ ପଠେଇଦେବେ ଲାଷ୍ଟ ଡେଟ୍ ପୂର୍ବରୁ। ତ ଏମିତିକା ୱେରେ ସବୁ ଜିଲ୍ଲାର ପିଲାମାନେ, ଯୋଉ ଯୋଉ ଜିଲ୍ଲାର ଭେକେନ୍ସି ବାହାରିଛି ମୁଁ କହିଲି, ସେଇ ଜିଲ୍ଲାର ପିଲାମାନେ ଆପଣଙ୍କର ଅଫ୍ଲାଇନ୍ ଆପ୍ଲାଏ ଆପଣଙ୍କର କରିଦିଅନ୍ତୁ GRS। ଆଉ ଯୋଉ ଜିଲ୍ଲାର ବାହାରିନି ସେଇ ଜିଲ୍ଲା ପାଇଁ ଆପଣଙ୍କର ବାହାରିଯିବ, କିଛି ଅରେଡ଼ ହେବାର ନାହିଁ। ତ ଏଇଟା GRS ଆପଣ ଜାଣିଗଲେ ସମସ୍ତେ ଆପ୍ଲାଏ କରିବେ। ଆପଣ ଡେଡିକେଟେଡ୍ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ, ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ସବୁଦିନ 8ରୁ 10 ଘଣ୍ଟା ଆପଣଙ୍କର ଲାଇଭ୍ କ୍ଲାସ୍ ଆପଣ କରିପାରିବେ, ଠିକ୍ ଅଛି। ଏବେ ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ଆଉ ଅଙ୍ଗନବାଡ଼ି ମିନି ୱାର୍କର, ଏହାର ଭେକେନ୍ସି ଲୋକମାନେ ଜାଣିପାରୁନାହାନ୍ତି। ଭେକେନ୍ସି ଆସୁଛି, ଲାଷ୍ଟ ଡେଟ୍ ସରିଯାଉଛି, ଯିଏ ଚାକିରି ପାଇବା କଥା ପାଇଯାଉଛି। କାହିଁକି ନା ଗାଁରେ ଥୋଡ଼ି ଲୋକମାନେ ଜାଣିପାରିବେ, ଏଗୁଡ଼ା କୌଣସି ନ୍ୟୁଜ୍ ପେପରରେ ପବ୍ଲିଶ ହେଉନି। ତ ଆପଣଙ୍କର କାମ ହେଉଛି ଆପଣ ନିଜେ ନିଜେ ଚେକ୍ କରିବେ ଯେ ଆପଣଙ୍କର ଗାଁରେ ଭେକେନ୍ସି ବାହାରିଛି କି ନାହିଁ। ଆପଣ କେମିତି ଚେକ୍ କରିବେ ଦେଖନ୍ତୁ, ସିମ୍ପଲି ଆପଣ ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ AWC ଅଙ୍ଗନବାଡ଼ି, ସର୍ଚ୍ଚ କଲେ ଏଇଟା AWC ଅଙ୍ଗନବାଡ଼ି, ଏବେ ଯେଉଁ ପ୍ରଥମ ୱେବସାଇଟଟି ଆସିବ ତା ଉପରେ କ୍ଲିକ୍, ଯେମିତି ଆପଣ କ୍ଲିକ୍ କରିବେ ଦେନ୍ ଆପଣ ଏଇ ଯେଉଁ ଲେଖା ହେଇନି କି ପବ୍ଲିକ୍ ଲଗ୍ଇନ୍, ପବ୍ଲିକ୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଯେମିତି ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆସିଲା ଭିୟୁ ଏନ୍ଗେଜମେଣ୍ଟ ଏଡ୍ସ, ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ୟା ଉପରେ ଆପଣ କ୍ଲିକ୍ କରିବେ, ଏବେ ଆପଣଙ୍କର କାମ ହେଲା ଖାଲି ନିଜ ଜିଲ୍ଲାକୁ ଆପଣ ସିଲେକ୍ଟ କରିବେ। ଧରାଯାଉ ମୟୂରଭଞ୍ଜକୁ ସିଲେକ୍ଟ କଲି, ଦେନ୍ AWW ମାନେ ଅଙ୍ଗନବାଡ଼ି ୱାର୍କର, AWH ମାନେ ଅଙ୍ଗନବାଡ଼ି ହେଲ୍ପର, AWM ମାନେ ଅଙ୍ଗନବାଡ଼ି ମିନି ୱାର୍କର। ଏବେ ଆପଣ ଖାଲି ଚେକ୍ କରିବେ, ମନେ ରଖନ୍ତୁ ଅଙ୍ଗନବାଡ଼ି ଚାକିରି ତ ଖାଲି ଝିଅମାନେ କରିପାରିବେ, ପୁଅମାନେ କରିପାରିବେନି। ଯଦି ଆପଣ ଖାଲି ପ୍ଲସ୍ ଟୁ ପାସ୍ କରିଛନ୍ତି ଏବଂ ଆପଣଙ୍କର ବୟସ ମିନିମମ୍ 18 ବର୍ଷ ହେଇଛି, ଆପଣମାନେ କାଇଣ୍ଡଲି ଆପ୍ଲାଏ କରନ୍ତୁ ପରମାନେଣ୍ଟ ଚାକିରି 60 ବର୍ଷ ପର୍ଯ୍ୟନ୍ତ, ଠିକ୍ ଅଛି। ଏବେ ଦେଖନ୍ତୁ, ତାର ଯେଉଁ ଅଙ୍ଗନବାଡ଼ି ହେଲ୍ପର ଉପରେ କ୍ଲିକ୍ କଲି, ସର୍ଚ୍ଚ ଉପରେ ଆପଣଙ୍କର କ୍ଲିକ୍ କଲି, ଏଇଟାକୁ ମୁଁ 100 କରିଦେଲି। ଏବେ ଦେଖନ୍ତୁ, ମାନେ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ମେକ୍ ସିଓର କରିବେ ଏଇ ଯେଉଁ ଲାଷ୍ଟ ଡେଟ୍ ପୂର୍ବରୁ ନା ଯେମିତି ଆପ୍ଲାଏ କରିବେ। କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭେକେନ୍ସି, ଦେଖନ୍ତୁ ହେଲା, ଖାଲି ଗୋଟେ ଜିଲ୍ଲା ପାଇଁ ଆପଣଙ୍କର ମୁଁ ଦେଖାଉଛି, ହେଲା। ଦେଖନ୍ତୁ, ଦେଖିପାରୁଛନ୍ତି 78 ଭେକେନ୍ସି। ଏବେ ଯୋଉ ଲୋକଟା କାଲି ସୁଦ୍ଧା ଆପ୍ଲାଏ ନ କରିବ, ତାର ଆପ୍ଲାଏ ସରିଯିବ ନା? ଦେଖନ୍ତୁ, 11 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଥିଲା, ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ ନ କଲେ ସରି ସରିଯିବ। ତେଣୁକରି ଆପଣମାନେ ଏବେ ହିଁ, ଆପଣ ମନେ ରଖନ୍ତୁ, କେବଳ ନିଜ ଗାଁ ପାଇଁ ଆପ୍ଲାଏ କରିପାରିବେ। ଆଉ ଲେଖା ହେଇଥିବ କୋଉ ଘରରୁ କୋଉ ଘର ପର୍ଯ୍ୟନ୍ତ, PDF କେମିତି ପଢ଼ିବେ, ଏଇ ଯେଉଁ ନୋଟିଫିକେସନ ଲେଖା ହେଇଛି ୟା ଉପରେ କ୍ଲିକ୍ କରିକି PDFଟାକୁ ପଢ଼ିପାରିବେ। ଆପ୍ଲାଏ ଅନଲାଇନ୍ ମୋଡ଼ରେ ହେବ, ୟା ଉପରେ କ୍ଲିକ୍ କରିକି ଅନଲାଇନ୍ ଆପ୍ଲାଏ କରିବେ। ଆଉ ଯଦି ଆପଣଙ୍କର ଜିଲ୍ଲାର ସରିଗଲା, ଦେନ୍ କିଛି କରିହେବନି, ବଟ୍ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ, କାହିଁକି ନା ଏଗୁଡ଼ା କୌଣସି ନ୍ୟୁଜ୍ ପେପରରେ ପବ୍ଲିଶ ହେବନି। ଏତେ ଏତେ ଭେକେନ୍ସି ଆସୁଛି ଯାଉଛି, କିନ୍ତୁ କେହି ଜାଣିପାରୁନାହାନ୍ତି ନିଜ ନିଜ ଗାଁରେ ଭେକେନ୍ସି ବାହାରୁଛି। ତ କାଇଣ୍ଡଲି ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କର ସବୁ ସାଙ୍ଗମାନଙ୍କୁ ବି ଜଣାନ୍ତୁ, ଯୋଉଦ୍ୱାରା କି ସମସ୍ତେ ଜାଣିପାରିବେ ଆଉ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।